सब्सक्राइब करने के बाद घंटा बजाएं ताकि आप दूसरा अपडेट घंटा भी मिस ना कर पाएं। ଆପଣ ଏ ବର୍ଷ ଇଲେକ୍ସନରେ ହାରିଗଲେ ସେଥିପାଇଁ ମନରେ କିଛି ଦୁଃଖ ଅଛି କି? ଦେଖନ୍ତୁ ମୋ ଭଲ ପାଇବା ଲୋକ ବୋଧେ ବୁଝିପାରିନାହାନ୍ତି, ସେଥିପାଇଁ ମୁଁ ଏ ବର୍ଷ ହାରିଗଲି, ହେଲେ ବି ମୋ ମନରେ କିଛି ଗର୍ବ ନାହିଁ। ତ ଆପଣ ଏ ବର୍ଷ ହାରିଗଲେ ତ ପୂର୍ବ ବର୍ଷ ପୁଣି କ'ଣ କରିବେ, କ'ଣ ଚେଷ୍ଟା କ'ଣ ଆପଣଙ୍କର? ଦେଖନ୍ତୁ ମୋର ତ ସଦାବେଳେ ଭଲ ପାଇବା ଲୋକଙ୍କ ସେବା ହିଁ କରିବି। ଯେତେ ଦିନ ଯାକେ ଜୀବନ ଥିବ ଲୋକ ସେବା କରିବି। ଲୋକ କହନ୍ତି ସେବା କରିବି, କିନ୍ତୁ ସେବା ମୁଁ ତ ଟୋଟାଲି ମନରେ ନାହିଁ। ମୁଁ ଆର ବର୍ଷ ଠିକରେ ଆସିବି। ଆପଣ ଯଦି ଆଗ ବର୍ଷ ଇଲେକ୍ସନରେ ଆସନ୍ତି ତ ଲୋକଙ୍କ ପାଇଁ କ'ଣ ସୁବିଧା କରିବେ? ମୁଁ ଏଇଆ ଲୋକଙ୍କ ପାଇଁ ସେବା କରିବି, ପ୍ରତ୍ୟେକ ପୁଅ ପିଲାକୁ ଗାର୍ଲଫ୍ରେଣ୍ଡ ଗିଫ୍ଟ କରିବି ଏବଂ ଝିଅ ପିଲାକୁ ବୟଫ୍ରେଣ୍ଡ ଗିଫ୍ଟ କରିବି, ବୁଢ଼ାକୁ ବୁଢ଼ୀ ଗିଫ୍ଟ କରିବି, ଏଜଣ ଲୋକକୁ ଲେଡିଜ ଗିଫ୍ଟ କରିବି, ସୁଇମିଂ ପୁଲ ଗାଁରେ କରିବି। ଆପଣ ନିଶ୍ଚିତ ରୁହନ୍ତୁ ଏବଂ ମନରେ ସ୍ୱଚ୍ଛ ରଖନ୍ତୁ, ମନ ବିଶ୍ୱାସ ରଖନ୍ତୁ। ମୁଁ